ଆଜି ବି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ପଞ୍ଚସଖାଙ୍କ ପୀଠ, ଯେଉଁ ପଞ୍ଚସଖା ଦିନେ ଦିଗ୍ଦର୍ଶନ ଦେଇଥିଲେ ସାରା ଭାରତ ବର୍ଷକୁ। ଆମେ ରହିଛୁ ସେଇ କୃପାସିନ୍ଧୁ ମିଶ୍ରଙ୍କ ଗାଁ ଚନ୍ଦନପୁର ବୀରପୁତାପୁରରେ। ଆଜି ବି ସେ ଘର ଅବହେଳିତ ଅବସ୍ଥାରେ ରହିଛି। ସରକାର ଦେଇଛନ୍ତି ଦାୟିତ୍ୱ ଐତିହାସିକ ପୀଠର ସୁରକ୍ଷା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସେଇ ମହାପୁରୁଷଙ୍କ ବାସସ୍ଥଳୀ, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ପଡ଼ି ରହିଛି ସେଇ ମହାପୁରୁଷଙ୍କ ବାସସ୍ଥଳୀ। ନା ସରକାରଙ୍କର ଦାୟିତ୍ୱ ଅଛି, ନା ଖାଲି ଘୋଷଣାରେ ରହିଯାଇଛି ସରକାରଙ୍କର ଘୋଷଣା। ଯେଉଁ ଐତିହାସିକ ପୀଠ, ଯେଉଁ ପଞ୍ଚସଖାଙ୍କ ପୀଠକୁ ସୁରକ୍ଷା ଦେବା ପାଇଁ, ଦାୟିତ୍ୱ ଦେବା ପାଇଁ ସରକାର କହୁଛନ୍ତି, ଘୋଷଣା କରୁଛନ୍ତି, ତାହା ଆଜି ପାଣିର ଗାର ସଦୃଶ। ଆମେ ରହିଛୁ ସେଇ ପଞ୍ଚସଖାଙ୍କ ପୀଠରେ, ଯେଉଁଠି ରହିଛି ଭଗ୍ନ ଅବସ୍ଥାରେ ତାଙ୍କ ବାସସ୍ଥଳୀ। କେମିତି ରହିଛି ସେ ଘର ଆମେ ସିଧାସଳଖ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ପଞ୍ଚସଖାଙ୍କ ପୀଠ ରହିଛି, ଯେଉଁ ଐତିହାସିକ ପୀଠ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ଗୋଟେ ପଟେ ଘୋଷଣା କରୁଛନ୍ତି, ତାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ପଟେ ଘୋଷଣା କରୁଛନ୍ତି, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି, ତାହା କେବଳ ପାଣିର ଗାର ସଦୃଶ। ଆମେ ରହିଛୁ ସେଇ ମହାପୁରୁଷଙ୍କ ବାସସ୍ଥଳୀରେ, ଯେଉଁଠି ରହିଛନ୍ତି ଆମ ସାଙ୍ଗରେ କିଛି ଗ୍ରାମବାସୀ। ଯେ ପୀଠ କେମିତି ରହିଛି ସରକାରଙ୍କର ଦାୟିତ୍ୱ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଏଠି ରହିଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଘରେ, କ'ଣ କହିବେ ଆପଣ କେମିତି ରହିଛି ଘର, କେମିତି ରହିଛି ସରକାରଙ୍କର ଦାୟିତ୍ୱ, ଏଭଳି ଅବସ୍ଥାରେ ଭାଙ୍ଗି ଭୁଙ୍ଗି ପଡ଼ି ରହିଛି ଘର? ମୁଁ ବୀରପ୍ରତାପୁର ଆମର କମିଟିର ସଭାପତି କୈଳାସଚନ୍ଦ୍ର ମିଶ୍ର। ଯାହା ହଉ, ଆଜି ବଡ଼ ସୁଖର ବିଷୟ ଯେ ବର୍ତ୍ତମାନ ମା ମନିଷୀ ଏ କୃପାନନ୍ଦ ମିଶ୍ରଙ୍କୁ, ମିଶ୍ରଙ୍କର ଏ ଘର, ଏ ଦ୍ୱାର, ଏ ଗ୍ରାମକୁ ପରିପ୍ରକାଶ କରିବା ପାଇଁ ଆଗେଇ ଆସିଛନ୍ତି। କୃପାନନ୍ଦ ମିଶ୍ରଙ୍କର ଜନ୍ମ ହେଉଛି 1887 ମସିହା ଜୁନ 27 ତାରିଖ। ତାଙ୍କର ମୃତ୍ୟୁ ଦିବସ ହେଉଛି 1926 ଫେବୃଆରୀ 12 ତାରିଖ। ସରକାରଙ୍କର କିଛି ମହାମନିଷୀଙ୍କ ପାଇଁ ଦାୟିତ୍ୱ ଥିଲା ପରି ଲାଗେନି, କାରଣ ଏ ଗ୍ରାମବାସୀମାନେ ଚେଷ୍ଟା କରିକିରି ବର୍ତ୍ତମାନ ତାଙ୍କୁ ତାଙ୍କର ପରିପ୍ରକାଶ କରିବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଯାହା କିଛି କରିଛନ୍ତି, କିନ୍ତୁ ସରକାର ଟିକିଏ ସେଥିପ୍ରତି ନିଘା ନାହିଁ। ଦେଖନ୍ତୁ, ଏଇ ଘର ଏଇଭଳି ଅବସ୍ଥାରେ ପଡ଼ିଛି, ତାଙ୍କୁ ସରକାରଙ୍କର କିଛି କୌଣସି ସରକାର ବର୍ତ୍ତମାନ ଏହାକୁ ଆଗେଇ ଆସିନାହାନ୍ତି କି ଘରକୁ କେମିତି ଦୁନିଆକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଦେଖାଯାଉଛି ଏଇ ଯେଉଁ ବର୍ତ୍ତମାନ ତାଙ୍କର ସ୍ମୃତିଚାରଣ କରିବା ପାଇଁ, ଯାହା ହଉ ଏହା ହେଉଛି ଗୋଟିଏ ଭାଗ୍ୟର କଥା ଯେ ବର୍ତ୍ତମାନ ସାହିତ୍ୟ ଏକାଡେମୀ ତରଫରୁ ଏବଂ ଆମର ସ୍ମୃତି ସମିତି, କାରଣ ମୁଁ ହେଉଛି ସ୍ମୃତି ସମିତିର ସଭାପତି, ଏ ସ୍ମୃତି ସମିତିର ସଭାପତି ହିସାବରେ ମୁଁ କହେ, ଯାହା ଆମ କିଛି କରାଯାଇଛି ବା ତାଙ୍କର ସ୍ମୃତିଚାରଣ ପାଇଁ କରାଯାଇଛି, କେବଳ ଏଇ ଗ୍ରାମବାସୀଙ୍କର ବାସୀଙ୍କ ଚେଷ୍ଟା ହୋଇଛି, କିନ୍ତୁ ସରକାରଙ୍କର ଏଥିପ୍ରତି କୌଣସି ନିଘା ନାହିଁ। ପ୍ରତିଶ୍ରୁତିରେ ବର୍ତ୍ତମାନ ସମୟ ଚାଲିଛି, କିନ୍ତୁ କୌଣସି ତା'ର ଫଳପ୍ରଦ କି କୌଣସି ପ୍ରକାର ପରିପ୍ରକାଶ ହୋଇପାରୁନି। ସେଥିପାଇଁ ଆପଣମାନେ ଜାଣିଛନ୍ତି, ସିଏ ଜଣେ ସାହିତ୍ୟିକ, ଜଣେ ଐତିହାସିକ, ବିଶେଷ କରି ଐତିହାସିକ ହିସାବରେ କୃପାନନ୍ଦ ମିଶ୍ରଙ୍କର ନାମ ବର୍ତ୍ତମାନ ସାରା ରାଜ୍ୟ, ସାରା ଓଡ଼ିଶା, ସବୁ ସାରା ଭାରତବର୍ଷ ମଧ୍ୟ ଜାଣିଛି। ଆଖିକି ଲୁହ ପଳେଇ ଆସୁଛି, କଥା କହିଲା ବେଳେ ଆପଣଙ୍କ ଆଖିକି ଲୁହ ପଳେଇ ଆସୁଛି। କେତେ ଦୁଃଖିତ ଅଛନ୍ତି, କେତେ ମର୍ମାହତ ଅଛନ୍ତି, କାରଣ ଆପଣ ଜାଣିନାହାନ୍ତି ଏଇ ଯେତେବେଳେ ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ମୁଁ ହେଉଛି ପ୍ରଥମ ଲୋକ ଇଏ ହେଉଛି ଯେ କୃପାନନ୍ଦ ମିଶ୍ରଙ୍କର ସ୍ମୃତି ରକ୍ଷା କରିବା ପାଇଁ ବହୁତ ଲଢ଼େଇ କରିଛି, କିନ୍ତୁ ତା ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। ନିଶ୍ଚିନ୍ତ ରୂପେ କହିବାକୁ ଗଲେ ଯେ ଯେଉଁ ଐତିହାସିକ ପୀଠ ରହିଛି, ଯେଉଁ କୃପାସିନ୍ଧୁ ମିଶ୍ରଙ୍କ ପୀଠ ରହିଛି, ତାଙ୍କ ବିଷୟରେ ଦୁଇ ପଦ କଥା କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦାୟିତ୍ୱ ନେଉନାହାନ୍ତି ଏ ଐତିହାସିକ ପୀଠର ସୁରକ୍ଷା ପାଇଁ। ଆମ ସାଙ୍ଗରେ ଆଉ ମଧ୍ୟ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ସେଇ ମହାନ ପୀଠ, ସେଇ ମହାନ ଐତିହାସିକ ଗ୍ରାମର ଗ୍ରାମବାସୀ, ଆମ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଏଇ ପୀଠ ଦେଖୁଛନ୍ତି କୃପାସିନ୍ଧୁ ମିଶ୍ରଙ୍କ ପୀଠ, ଯେମିତି ସେ କହୁଥିଲେ ତାଙ୍କ ଆଖିକୁ ଲୁହ ପଳେଇ ଆସୁଛି, ସେମିତି ଆପଣ କ'ଣ କହିବେ ସରକାରଙ୍କର ଏଠି କ'ଣ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି? ସରକାରଙ୍କ ତ ମୁଖ୍ୟ ଆଗ ଦାୟିତ୍ୱ ରହିବା କଥା, ଗ୍ରାମବାସୀ ତ ଦାୟିତ୍ୱ ନେଉଛନ୍ତି,
କିନ୍ତୁ ଯେଉଁ ଆର୍ଥିକ ଅନୁଦାନ ଆସିବା କଥା ସେଇଟା ଟିକେ ଆସିପାରୁନାହିଁ। ସେଇଟା ଯଦି ଆସନ୍ତା କୃପାସନ ମିଶ୍ରଙ୍କର ଯେଉଁ ବାସଭବନଟି ଅଛି ଅବହେଳିତ ହେଇକି ପଡ଼ି ରହିଛି ସେଇଟା ଟିକେ ଲୋକଲୋଚନକୁ ଆସନ୍ତା, ଟିକେ ଆଧୁନିକ ପ୍ରଣାଳୀରେ କାମ ହେଇପାରନ୍ତା, ଯେମିତି ଭଗ୍ନାବିଶେଷ ହେଇକି ଅଛି ତାକୁ ଯେମିତି ଟିକେ ନାକୁ ଡେଭଲପ୍ କରିହୁଅନ୍ତା, ଲୋକଲୋଚନକୁ ଆସନ୍ତା, କିଛି ଓଡ଼ିଶାର ଯେମିତି କାରୁକାର୍ଯ୍ୟ ଯେମିତି ରହିଛି ସେହି ପ୍ରଣାଳୀରେ ଘରଟାକୁ ବନେଇ ହୁଅନ୍ତା। ଚିନ୍ତିତ ରୂପେ ମନରେ ଦୁଃଖ ରହିଛି, କଷ୍ଟ ରହିଛି, ସରକାର ଦାୟିତ୍ୱ ନେଉନାହାନ୍ତି, ସରକାରଙ୍କର ଏଠି ନିଘା ନାହିଁ ଯେ ଯେଉଁ ଐତିହାସିକ ପୀଠ ରହିଛି, ଯେଉଁ ପଞ୍ଚସଖା ମହାତ୍ମାଙ୍କ ପୀଠ ରହିଛି ତାକୁ ସୁରକ୍ଷା ଦେବାରେ ସରକାର ଅସମର୍ଥ। ପୁରୀ ଚନ୍ଦନପୁରରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।